ଏତେ ସାହସ ମାରି ଦେଇଥାନ୍ତା ରେ ହାତ ଉଠାଉଛୁ ଭାଇ ଘରେ କେହି ନଥିବା ବେଳେ ଏ ହାରାମ ଚଟା ଭାଉଜକୁ ରେ ତୋ ଭାଉଜର ଯେମିତି ମନ ନାହିଁ ଏ ମୁଁ ତ ମୋର ଚୁପ୍ କିଣି ଆସି ଛିଡା ହେଇଥିଲି ଏ ସିଏ ଉଲ୍ଟିଟା ମତେ ଧରିଲା ତା ଛଡା ଇଏ ବୁଢା ବୟସରେ ଭାଇ ପୁଣି ମିଛ କହୁଛୁ ମାରିଦେବି ସହ ତତେ ଏଇ ମୁଁ ଦେଖୁଛି ତୁ ବଢି ବଢି ବହୁତ କଥାବାର୍ତ୍ତା କରୁଛୁ ମଉସା ମୋ ଭାଇ ପାଇଁ ମୁଁ ଭୁଲ ମାଗୁଛି ମଉସା ମୁଁ ଭୁଲ ମାଗୁଛି ମାରି ଦେଇଥାନ୍ତା ଆସିକି ଏଠି ବାହାନା କରୁଛ ମୋ ପାଖରେ କି ପହଞ୍ଚ ମାରୁଛି ମତେ ମୁଁ ତାକୁ ଭୁଲ ମାଗି ପାରିବିନି ତାହେଲେ ଏଇ ମୁହୂର୍ତ୍ତରେ ତୁମେ ଘର ଛାଡି ଚାଲିଛ ହଁ ହଁ ମୁଁ ପାଗଳ ହେଇଯାଇଛି ତମେ ଦି ଜଣ ଯାକ ମିଶି ମତେ ପାଗଳ କରି ଦଉଛ କୁଆଡେ ଯିବି ଭାଇ ଏ ଘର ଛାଡି ଭାଉଜକୁ ଛାଡି ମୁଁ ଯିବି କୁଆଡେ ଏଇ ମୁହୂର୍ତ୍ତରେ ତୁମେ ଘର ଛାଡି ଚାଲିଛ ଆବେ ତତେ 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 ତ ଭାଇର ନିୟମ ଏତେ ବଡ ନିୟମଟାକୁ ତମେ ପକେଇଦେଲ ଭାଇ ଦୋଷ ନଥାଇ ମତେ ଘରୁ ବାହାର କରିଦଉଛ ଚାଲିଯିବି ମୁଁ ଆଉ କେବେ ବି ଆସିବିନି ଆଉ ସେଇଦିନ ଆସିବି ଯୋଉଦିନ ମୁଁ ନିଜେ ଟଙ୍କା ରୋଜଗାର କରିବି ନିଜେ ଟଙ୍କା ରୋଜଗାର କରିବି अरे राजू सତରେ ତ ତମେ ମତେ ଛାଡି ଚାଲିଛି ବରେ ସତରେ ଘର ଛାଡି ତମ ମା କୁ ଛାଡି ତମେ ସବୁଦିନ ପାଇଁ ଚାଲିଛି ବରେ ରାଜୁ ଭାଉଜ ଭାଇଙ୍କର ଏତେ ବଡ ନିୟମଟାକୁ ମୁଁ କଣ ଅବମାନନା କରିପାରିବି ରାଜୁ ଚାଲି ଯାଉଛି ଆଜି ଚାଲି ଯା ଯଦି ରାଜୁଦାର କଥା କେବେ ମନେ ପଡେ ତାହେଲେ ଭାବି ନବ ଏ ରାଜୁଟା ମରି ଯାଇଛି